ପ୍ରଥମ ଖବର, ପୁଣି ପିପିଲିରେ ଲଜ୍ଜା। ଦୁଷ୍କର୍ମ ମାମଲା, ବ୍ୟାଣ୍ଡ ଦେବାକୁ କହି ଲୁଟିନେଲା ଇଜ୍ଜତ। ଦୀର୍ଘ ବର୍ଷ ତଳେ ବେବିନା ଗଣ ଦୁଷ୍କର୍ମକୁ ନେଇ ଚର୍ଚ୍ଚାକୁ ଆସିଥିଲା ପିପିଲି। ଏହା ଭିତରେ ଅନେକ ନାବାଳିକା ଦୁଷ୍କର୍ମ ଶିକାର ହେଲେଣି। ଥାନାରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଆଜି କିନ୍ତୁ ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମ ଛାତି ଥରାଇ ଦେଇଛି। ନାବାଳିକା ସୁରକ୍ଷା ପ୍ରସଙ୍ଗ ହୋଇଥିବା ବେଳେ ପ୍ରଶ୍ନ ଉଠିଛି, ଆଉ କେତେ ବଦନାମ ମୁଣ୍ଡାଇବ ପିପିଲି? ରବର ବ୍ୟାଣ୍ଡ ଦେବାକୁ କହି ନାବାଳିକାକୁ ଦୁଷ୍କର୍ମ କଲା ବଙ୍ଗାଳୀ ଫେରିବାଲା। ପିପିଲି ପୌରାଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ଘର ପାଖକୁ ଆସିଥିବା ଫେରିବାଲାର ପାପ ନଜର ପଡ଼ିଥିଲା କୁନି ଛୁଆ ଉପରେ। ତାପରେ କୁକର୍ମ କରି ଫେରାର ହୋଇଯାଇଥିଲା ଏହି ଯୌନ ରାକ୍ଷସ। ଯନ୍ତ୍ରଣା ହେବାରୁ ଛୁଆଟି କାନ୍ଦିବାରୁ ସାମ୍ନାକୁ ଆସିଥିଲା ସବୁ ଘଟଣା। ପିପିଲି ଥାନାରେ ଏନେଇ ଆଜି ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତ ମେଦିନପୁର ଜିଲ୍ଲା ଶାବଳାର ଶେଖ୍ ବରେଲିଙ୍କୁ ପୋଲିସ ଅଟକ ରଖିଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଘଟଣାର ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି ପିପିଲି ଆଇଆଇସି ଓ ଏସ୍ଡିପିଓ। ଆସନ୍ତା 15ରେ ପିଏମ୍ ଆବାସ ପଞ୍ଜୀକରଣ ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ହାତରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘର ବୁଲି ଯିଏ ଯୋଗ୍ୟ ତାହା ସର୍ଭେ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଅଗଷ୍ଟ 2024ରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ସହରାଞ୍ଚଳର ମଧ୍ୟବିତ୍ତ ପରିବାର ପାଇଁ କେନ୍ଦ୍ର କ୍ୟାବିନେଟ୍ ପିଏମ୍ଏୱାଇ 2.0କୁ ଅନୁମୋଦନ କରାଇଛନ୍ତି। ଏହି ହିତାଧିକାରୀ ବିଏଲ୍ସି, ଏଏଚ୍ପି, ଆର୍ଏଚ୍ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ନିଆଁ ବର୍ଷା। ସକାଳୁ ରାଜଧାନୀ ଭୁବନେଶ୍ୱରରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାତି 32.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆର୍ଦ୍ରତା ରହିଛି 71.6%। ଗତ 3 ଦିନ ହେବ 40 ଡିଗ୍ରୀ ଉପରେ ରହିଛି ରାଜଧାନୀ ତାତି। ଘରୁ ପାଦ କାଢ଼ିବାକୁ ହେଲେ ଓଦା ଗାମୁଛା ସହ ପାଣି ବୋତଲ ସାଙ୍ଗରେ ଧରି ବାହାରିବାକୁ ପଡୁଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ସେପଟେ ଆଜି ଆଣ୍ଡାମାନ ଛୁଇଁପାରେ ମୌସୁମୀ। 24 ଘଣ୍ଟା ମଧ୍ୟରେ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଣ୍ଡାମାନ ସାଗର ସମେତ ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ବେଳେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବର୍ଡରରେ ଜଗୁଥିଲେ ଯବାନ, ଚିକିତ୍ସା ଅବହେଳାରୁ ମରିଗଲେ ସ୍ତ୍ରୀ। ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ଯବାନଙ୍କ ପତ୍ନୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁରେ। ସ୍ୱାମୀ ଦେଶକୁ ରକ୍ଷା କରୁଥିବା ବେଳେ ସ୍ତ୍ରୀ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କଲେ। କନ୍ୟା ସନ୍ତାନକୁ ଜନ୍ମ ଦେଇ ଚାଲିଯାଇଛନ୍ତି ସ୍ତ୍ରୀ। ବର୍ଡର ଜଗିଥିବା ଯବାନ ସ୍ତ୍ରୀ ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀଙ୍କ ସଠିକ୍ ଭାବରେ ଚିକିତ୍ସା ନ ମିଳିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଯବାନ। ବୁର୍ଲା ଭୀମସାରରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ 15 ଦିନ ଧରି ଅଚେତ ଥିବା ପ୍ରସୂତି ପତ୍ନୀ ଓ ନବଜାତ ଶିଶୁ କନ୍ୟାକୁ ଛାଡ଼ି ବର୍ଡର ଯାଇଥିଲେ ଯବାନ ଦେବରାଜ ଗଣ୍ଡ। ଦେବରାଜ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବାବେଳେ ପତ୍ନୀ ଲିପି ଗଣ୍ଡ 28 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ସେହି ସମୟରେ ଦେବରାଜ ସାଙ୍ଗରେ ଥିଲେ। ପତ୍ନୀଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଆଇସିୟୁରେ 29 ତାରିଖରୁ ଅଚେତ ଅବସ୍ଥାରେ ଥିଲେ ଲିପି। କିନ୍ତୁ ମଲ୍ଟି ଅର୍ଗାନ ଫେଲୁଅର ହେବା ପରେ ଯବାନଙ୍କ ପତ୍ନୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଆବଶ୍ୟକ ସମୟରେ ତାଙ୍କର ସଠିକ୍ ଚିକିତ୍ସା କରାଯାଇ ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ବିରାମ ପରେ ଜାମ୍ମୁ କାଶ୍ମୀରରେ ସେନାର ସର୍ଚ୍ଚ ଅପରେସନ। ପୋଲିସ ଗୁଳିରେ 3 ଆତଙ୍କୀ ମୃତ। ସେନା ଗୁଳିରେ 3 ଲକ୍ସର ଏ ତୋଇବା ଆତଙ୍କବାଦୀ ନିପାତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର କରି 3 ଆତଙ୍କୀଙ୍କୁ ନିପାତ କରିଛନ୍ତି ଯବାନ। ଯୁଦ୍ଧ ବିରତି ପରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ସ୍ଥାନୀୟ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ପେହଲଗାମ ଆତଙ୍କୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ତଲାସି ଜାରି ରହିଛି। ସିଜଫାୟାର ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର କରାଯାଇଅଛି। ପରବର୍ତ୍ତୀ ଖବର, ଉତ୍ତର ବୁର୍କିନା ଫାସୋରେ ବଡ଼ ଆତଙ୍କୀ ହମଲା। 100 ଜଣଙ୍କୁ ମାରିଦେଲେ ନୃଶଂସ ଦଳ। ଦୁନିଆର ବିଭିନ୍ନ ଦେଶରେ ଲଗାତାର ଆତଙ୍କୀ ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି। ବର୍ତ୍ତମାନ ଉତ୍ତର ବୁର୍କିନା ଫାସୋରେ ଏକ ବଡ଼ ଆତଙ୍କୀ ହମଲା ଘଟିଛି। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସହାୟତା କର୍ମୀ ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ ବହୁ ଜଣ ସୈନିକ ଥିଲେ। ଜିହାଦୀ ଗୋଷ୍ଠୀ ଏକ ସୈନିକମାନଙ୍କ ଆଡ୍ଡା ଏବଂ ଅନେକ ସମୟରୁ ଘେରାବନ୍ଦୀ କରିଥିବା ରଣନୈତିକ ସହର ଜିବୋ ସମେତ ଅନେକ ସ୍ଥାନକୁ ଟାର୍ଗେଟ କରିଛି। ଉତ୍ତର ବୁର୍କିନା ଫାସୋରେ ଏହି ଆତଙ୍କୀ ହମଲା। ଅଲକାଇଦା ସହ ଜଡ଼ିତ ଏକ ଜିହାଦୀ ଗୋଷ୍ଠୀ ଜମାତ ନର୍ସ ଅଲ୍ ଇସଲାମ ୱାଲ୍ ମୁସଲିମ ବା ଜେଏନ୍ଆଇଏମ୍ କରିଛି। ସଂଗଠନ ଏହି ହମଲାର ଦାୟିତ୍ୱ ମଧ୍ୟ ନେଇଛି। ଏହା ଆତଙ୍କୀ ସଂଗଠନ ଆଫ୍ରିକାର ସାହେଲ ଅଞ୍ଚଳରେ ସକ୍ରିୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। 6ଟି ଭେନ୍ୟୁରେ ବାକି ଥିବା 16ଟି ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ନୂଆ କାର୍ଯ୍ୟସୂଚୀ ଜାରି କରାଯାଇଛି। ବାଙ୍ଗାଲୋର, ଜୟପୁର, ଲକ୍ଷ୍ନୌ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଜୁନ୍ 3ରେ ଫାଇନାଲ ମୁକାବିଲା ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର ଓ ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ପାଇଁ ଭେନ୍ୟୁ ଏଯାଏଁ ସ୍ଥିର କରିନି ବିସିସିଆଇ। ନୂଆ କାର୍ଯ୍ୟସୂଚୀ ଅନୁଯାୟୀ 17 ମେରେ ବେଙ୍ଗାଲୁରୁରେ କୋଲକାତା ଓ ଆରସିବି ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିଭଳି ଶେଷ ଲିଗ୍ ମ୍ୟାଚ୍ ଲକ୍ଷ୍ନୌ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଇପିଏଲ୍ ମ୍ୟାଚ୍କୁ ସପ୍ତାହକ ପାଇଁ ସ୍ଥଗିତ ରଖାଯାଇଥିଲା। ସପ୍ତାହକ ପରେ ପୁଣି ଆରମ୍ଭ ହେବ ବୋଲି କୁହାଯାଉଥିଲେ ବି ମ୍ୟାଚ୍ର ସ୍ଥାନ ନେଇ କୌଣସି ଘୋଷଣା ହୋଇନଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗିଥିବା ବେଳେ ମନୋରଞ୍ଜନ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଉଚିତ ନୁହେଁ ବୋଲି କାରଣ ଦର୍ଶାଇ ମ୍ୟାଚ୍କୁ ସ୍ଥଗିତ ରଖିଥିଲା ବିସିସିଆଇ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବେରୋଜଗାରୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ ମୟୂରଭଞ୍ଜ ବିଶୋଇଠାରେ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ 420 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହଯୋଗରେ ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବା ପାଇଁ ଯାଉଛି। ଆମ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉତ୍କର୍ଷ ଓଡ଼ିଶାର ଅପାର ସଫଳତା ପାଇଁ ଆମେ ଏହି ନୂଆ ସୁଯୋଗ ଆଣିଛୁ। ସମଗ୍ର ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ସମ୍ଭାବନା ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଗାମୀ ଦିନ ଅନେକ ଶିଳ୍ପ ପ୍ରକଳ୍ପ ସ୍ଥାପନ ହେବ। ଜିଲ୍ଲାରେ 11,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ହେବ। ଏହି ଶିଳ୍ପାୟନ ଜିଲ୍ଲାର ବିକାଶକୁ ଦ୍ୱିଗୁଣିତ କରିବା ସହିତ ଜିଲ୍ଲାବାସୀଙ୍କ ରୋଜଗାର ଓ ନିଯୁକ୍ତି ପାଇଁ ବ୍ୟାପକ ସୁଯୋଗ ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପିୟୁସି ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ମହାରାଷ୍ଟ୍ର ସରକାରଙ୍କ ନୂଆ ନିୟମ, ପିୟୁସି ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ଆପଣଙ୍କ ଗାଡ଼ିର ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସରନାଇକ ନିକଟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ନେଇ ସୂଚନା ଦେଇଥିଲେ। ଏହି ନୀତି ଅନୁସାରେ ଚାଳକଙ୍କୁ ନିଜ ଗାଡ଼ିରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ବୈଧ ପିୟୁସି ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଏହାପରେ ତେଲ ପକାଇବାକୁ ଅନୁମତି ମିଳିବ। ମହାରାଷ୍ଟ୍ର ଅନେକ ସହର ଯଥା ମୁମ୍ବାଇ, ପୁନେ, ନାଗପୁର ଓ ନାସିକରେ ବାୟୁ ପ୍ରଦୂଷଣ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ପୁରୁଣା ପେଟ୍ରୋଲ ଓ ଡିଜେଲ ଗାଡ଼ି ଅଧିକ ଧୂଆଁ ଟାଣୁଛନ୍ତି। ଅନେକ ଚାଳକ ପିୟୁସି ସାର୍ଟିଫିକେଟ୍ କରୁନାହାନ୍ତି କିମ୍ବା ନକଲି ସାର୍ଟିଫିକେଟ୍ କରିଦେଉଛନ୍ତି। ତେଣୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କେବଳ କାଗଜରେ ନ ରହି ବାସ୍ତବରେ ପରିବେଶ ଯେପରି ପ୍ରଦୂଷଣ ମୁକ୍ତ ରହିବ, ସେଥିପାଇଁ ସରକାର ଏମିତି ପଦକ୍ଷେପ ଉଠାଇଛନ୍ତି। ପରବର୍ତ୍ତୀ ଖବର, ସୀମାବର୍ତ୍ତୀ ଅଞ୍ଚଳରେ ଉଡ଼ିବନି ବିମାନ। 8ଟି ପ୍ରମୁଖ ସ୍ଥାନରେ ବିମାନ ଚଳାଚଳ ବାତିଲ। ପେହେଲଗାମରେ ଆତଙ୍କୀ ରଚିଥିବା ନରସଂହାରର ପ୍ରତିଶୋଧ ନେଇଥିଲା ଅପରେସନ ସିନ୍ଦୁର। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କୀଙ୍କ 9ଟି ଆଡ୍ଡାସ୍ଥଳୀ ଉପରେ ଆଟାକ୍ କରି ମାଟିରେ ମିଶାଇଥିଲା ଭାରତୀୟ ସେନା। ଏଥିରେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିଲା। ଏହାରି ମଧ୍ୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ଏହାପରେ ସୀମାନ୍ତରେ ଶାନ୍ତି ଫେରିଛି, କିନ୍ତୁ ପାକିସ୍ତାନ ନିଜ କାର୍ଯ୍ୟକଳାପରୁ ବାଦ୍ ପଡୁନାହିଁ। ସୁଧୁରୁନି ପାକ୍। ପାକ୍ରେ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ଏହି ପରିସ୍ଥିତିରେ ଭାରତ ଆଲର୍ଟ ମୋଡରେ ରହିଛି। ବର୍ଡର ଅଞ୍ଚଳ ଦେଇ ଚଳାଚଳ କରୁଥିବା ସମସ୍ତ ବିମାନ ପାଇଁ କମ୍ପାନୀଗୁଡ଼ିକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଜାମ୍ମୁ କାଶ୍ମୀରର 8ଟି ପ୍ରମୁଖ ସହରରେ ଉଡ଼ାଣ ଭରୁଥିବା ବିମାନକୁ ରଦ୍ଦ କରାଯିବା ନେଇ ଘୋଷଣା କରିଛି ଏୟାର ଇଣ୍ଡିଆ। ଜାମ୍ମୁ, ଯୋଧପୁରରୁ ଭୁଜ, ରାଜକୋଟ ପର୍ଯ୍ୟନ୍ତ ବିମାନ ଚଳାଚଳକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରକାର ବଦଳିଲା, ହେଲେ କୋଟିଆ ବିବାଦର ସମାଧାନ ହେଲାନି। ନୂଆ ସରକାର ତତ୍ପରତା ଦେଖାଇଛନ୍ତି ସତ, ହେଲେ ନେଇଥିବା ପଦକ୍ଷେପ ସବୁ ଅଧପାନ୍ତରିଆ। ଏସବୁ ଭିତରେ ଆନ୍ଧ୍ର ପ୍ରସ୍ତୁତି ଜୋରଦାର। ସେପଟେ ରାଜସ୍ୱ ମନ୍ତ୍ରୀ ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ଆରମ୍ଭ ହୋଇଛି ସିକ୍ରେଟ ମିଶନ। କାଠଗଡ଼ାରେ ଫସିଲେ ସରକାର। ସବୁଆଡୁ ହାତ ଟେକିବା ପରେ ଶେଷରେ ମୋହନ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି। ଓଡ଼ିଶାର ବହୁ ଚର୍ଚ୍ଚିତ କୋଟିଆକୁ ଏଥର ମନ୍ତ୍ରୀ ପ୍ରତିନିଧି ଯିବାକୁ ବାହାରିଛନ୍ତି। ଏଥିରେ ସାମିଲ ଅଛନ୍ତି ରାଜସ୍ୱ, ଗଣଶିକ୍ଷା, ପଞ୍ଚାୟତିରାଜ, ଗ୍ରାମ ଉନ୍ନୟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ। ଓଡ଼ିଶା ଭିତରେ ଆନ୍ଧ୍ରର ଦାଦାଗିରିକୁ ଏଥି ପ୍ରତିନିଧିମାନେ ଖାଲି ଅନୁଧ୍ୟାନ କରିବେନି, ବରଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଅଞ୍ଚଳ ସମସ୍ୟା ସମାଧାନ ଲାଗି ନେବେ ପଦକ୍ଷେପ। ଅନ୍ତଃରାଜ୍ୟ ବିବାଦର ସମାଧାନ ଲାଗି ବି ଏମାନେ ଚେଷ୍ଟା କରିବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଗଲା 10 ମାସ ଭିତରେ କିଛି ପରିବର୍ତ୍ତନ ଆସିଛି। ଗଲା 2 ସପ୍ତାହ ତଳେ କୋଟିଏ ବିବାଦର ସମାଧାନ ଲାଗି କମିଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଏଯାଏଁ କମିଟିର ରୂପରେଖ ନେଇ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। କମିଟିର ପୂର୍ଣ୍ଣାଙ୍ଗ ରୂପ ନେଇ ଖସଡ଼ା ପ୍ରସ୍ତୁତ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଏଥିରେ କୋଟିଆ ଉପରେ ଅଭିଜ୍ଞତା ଥିବା ପୂର୍ବତନ ଜିଲ୍ଲାପାଳମାନଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧର୍ମ ନାମରେ ଆଉ ଫୁଟାଇ ପାରିବେନି ବିସ୍ଫୋରକ ବାଣ। ବିସ୍ଫୋରକ ବାଣ ଉପରେ ଏନ୍ଜିଟି ପୂର୍ବରୁ କଟକଣା ଲଗାଇଥିବା ବେଳେ ଏବେ ଧାର୍ମିକ କାର୍ଯ୍ୟକ୍ରମରେ ବାଣ ନ ଫୁଟାଇବାକୁ ଦେଇଛି ନିର୍ଦ୍ଦେଶ। ଏନ୍ଜିଟିର ହସ୍ତକ୍ଷେପ ପରେ ପୁଣି ଥରେ ଖୋଲିବ ଚନ୍ଦନ ଯାତ୍ରା ବାଣ ବିସ୍ଫୋରକର ଫାଇଲ୍। ହରଡ଼ଗଣାରେ ପଡ଼ିଯାଇଛନ୍ତି ପ୍ରଶାସନିକ ଅଧିକାରୀ। ସେ ଚିତ୍କାର ଆଜି ବି ମନେ ପକାଇ ଦେଉଛି ସେହି କାଳ ରାତିର ଘଟଣା। ପୁରୀ ନରେନ୍ଦ୍ର ପୋଖରୀରେ ଚାଲିଥାଏ ଚନ୍ଦନ ଯାତ୍ରା। ଖୁସିରେ ସମସ୍ତେ ମସଗୁଲ ଥିଲେ, କିନ୍ତୁ ହଠାତ୍ ଫୁଟିଲା ବାଣ ଆଉ ଆଖି ପିଛୁଳାକେ ଚାଲିଗଲା ପ୍ରିୟଜନଙ୍କ ଜୀବନ। ପ୍ରାଣ ବିକଳରେ ଶୁଭୁଥିଲା ଜଗନ୍ନାଥ ବଞ୍ଚାଇ ଦିଅ। ଏହି ଘଟଣାରେ 17 ଜଣଙ୍କ ଜୀବନ ଗଲା। ଘଟଣାକୁ ବର୍ଷେ ପୂରିଗଲାଣି, ଲୋକେ ଘଟଣାକୁ ବି ଭୁଲି ଗଲେଣି। ଠିକ୍ ଏହି ସମୟରେ ଛାଟ୍ ମାରିଛି ଏନ୍ଜିଟି। ନିର୍ଦ୍ଦେଶ ଦେଇଛି ଏଣିକି ଧାର୍ମିକ କାର୍ଯ୍ୟକ୍ରମରେ କୌଣସି ପ୍ରକାରର ବିସ୍ଫୋରକ ବ୍ୟବହାର ହେବ ନାହିଁ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଅଛି। ପୁରୀ ଚନ୍ଦନ ଯାତ୍ରାରେ ବାଣ ଫୁଟିବା ଯୋଗୁଁ 17 ଜଣଙ୍କ ଜୀବନ ଯାଇଥିବା ଘଟଣା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଘଟଣା ବିତିଗଲା ଆଉ ବଦଳିଗଲା ଶାସନ, ଆଉ ଏଇଠି ଅଟକି ଗଲା ତଦନ୍ତ। ପ୍ରଶାସନର ଅବହେଳାକୁ ସମସ୍ତେ ଭୁଲିଗଲେ। ଏନ୍ଜିଟିରେ ଏବେ ପୁଣି ଥରେ ଚନ୍ଦନ ଯାତ୍ରା ବାଣ ଦୁର୍ଘଟଣାର ତଦନ୍ତ ପ୍ରସଙ୍ଗ ଉଠାଇଛନ୍ତି। ଯେଉଁ ବ୍ୟକ୍ତିଙ୍କ ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା ଆଳରେ ବାଣ ଫୁଟାଇବାର ପରମ୍ପରା ରହିଛି। ଏନ୍ଜିଟିର ହସ୍ତକ୍ଷେପ ପରେ ଆଗକୁ ସେସବୁର ବି କଟକଣା ଲାଗିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ସରକାର ବଦଳିଲା, ହେଲେ କୋଟିଆ ବିବାଦର ସମାଧାନ ହେଲାନି। ନୂଆ ସରକାର ତତ୍ପରତା ଦେଖାଇଛନ୍ତି ସତ, ହେଲେ ନେଇଥିବା ପଦକ୍ଷେପ ସବୁ ଅଧପାନ୍ତରିଆ। ଏସବୁ ଭିତରେ ଆନ୍ଧ୍ର ପ୍ରସ୍ତୁତି ଜୋରଦାର। ସେପଟେ ରାଜସ୍ୱ ମନ୍ତ୍ରୀ ଗୋଟିଏ ମନ୍ତବ୍ୟ ଦେଇଛନ୍ତି, ଆରମ୍ଭ ହୋଇଛି ସିକ୍ରେଟ ମିଶନ। କାଠଗଡ଼ାରେ ଫସିଲେ ସରକାର। ସବୁଆଡୁ ହାତ ଟେକିବା ପରେ ଶେଷରେ ମୋହନ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି। ଓଡ଼ିଶାର ବହୁ ଚର୍ଚ୍ଚିତ କୋଟିଆକୁ ଏଥର ମନ୍ତ୍ରୀ ପ୍ରତିନିଧି ଯିବାକୁ ବାହାରିଛନ୍ତି। ଏଥିରେ ସାମିଲ ଅଛନ୍ତି ରାଜସ୍ୱ, ଗଣଶିକ୍ଷା, ପଞ୍ଚାୟତିରାଜ, ଗ୍ରାମ ଉନ୍ନୟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ। ଓଡ଼ିଶା ଭିତରେ ଆନ୍ଧ୍ରର ଦାଦାଗିରିକୁ ଏଥି ପ୍ରତିନିଧିମାନେ ଖାଲି ଅନୁଧ୍ୟାନ କରିବେନି, ବରଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଅଞ୍ଚଳ ସମସ୍ୟା ସମାଧାନ ଲାଗି ନେବେ ପଦକ୍ଷେପ। ଅନ୍ତଃରାଜ୍ୟ ବିବାଦର ସମାଧାନ ଲାଗି ବି ଏମାନେ ଚେଷ୍ଟା କରିବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଗଲା 10 ମାସ ଭିତରେ କିଛି ପରିବର୍ତ୍ତନ ଆସିଛି। ଗଲା 2 ସପ୍ତାହ ତଳେ କୋଟିଏ ବିବାଦର ସମାଧାନ ଲାଗି କମିଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଏଯାଏଁ କମିଟିର ରୂପରେଖ ନେଇ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। କମିଟିର ପୂର୍ଣ୍ଣାଙ୍ଗ ରୂପ ନେଇ ଖସଡ଼ା ପ୍ରସ୍ତୁତ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଏଥିରେ କୋଟିଆ ଉପରେ ଅଭିଜ୍ଞତା ଥିବା ପୂର୍ବତନ ଜିଲ୍ଲାପାଳମାନଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧର୍ମ ନାମରେ ଆଉ ଫୁଟାଇ ପାରିବେନି ବିସ୍ଫୋରକ ବାଣ। ବିସ୍ଫୋରକ ବାଣ ଉପରେ ଏନ୍ଜିଟି ପୂର୍ବରୁ କଟକଣା ଲଗାଇଥିବା ବେଳେ ଏବେ ଧାର୍ମିକ କାର୍ଯ୍ୟକ୍ରମରେ ବାଣ ନ ଫୁଟାଇବାକୁ ଦେଇଛି ନିର୍ଦ୍ଦେଶ। ଏନ୍ଜିଟିର ହସ୍ତକ୍ଷେପ ପରେ ପୁଣି ଥରେ ଖୋଲିବ ଚନ୍ଦନ ଯାତ୍ରା ବାଣ ବିସ୍ଫୋରକର ଫାଇଲ୍। ହରଡ଼ଗଣାରେ ପଡ଼ିଯାଇଛନ୍ତି ପ୍ରଶାସନିକ ଅଧିକାରୀ। ସେ ଚିତ୍କାର ଆଜି ବି ମନେ ପକାଇ ଦେଉଛି ସେହି କାଳ ରାତିର ଘଟଣା। ପୁରୀ ନରେନ୍ଦ୍ର ପୋଖରୀରେ ଚାଲିଥାଏ ଚନ୍ଦନ ଯାତ୍ରା। ଖୁସିରେ ସମସ୍ତେ ମସଗୁଲ ଥିଲେ, କିନ୍ତୁ ହଠାତ୍ ଫୁଟିଲା ବାଣ ଆଉ ଆଖି ପିଛୁଳାକେ ଚାଲିଗଲା ପ୍ରିୟଜନଙ୍କ ଜୀବନ। ପ୍ରାଣ ବିକଳରେ ଶୁଭୁଥିଲା ଜଗନ୍ନାଥ ବଞ୍ଚାଇ ଦିଅ। ଏହି ଘଟଣାରେ 17 ଜଣଙ୍କ ଜୀବନ ଗଲା। ଘଟଣାକୁ ବର୍ଷେ ପୂରିଗଲାଣି, ଲୋକେ ଘଟଣାକୁ ବି ଭୁଲି ଗଲେଣି। ଠିକ୍ ଏହି ସମୟରେ ଛାଟ୍ ମାରିଛି ଏନ୍ଜିଟି। ନିର୍ଦ୍ଦେଶ ଦେଇଛି ଏଣିକି ଧାର୍ମିକ କାର୍ଯ୍ୟକ୍ରମରେ କୌଣସି ପ୍ରକାରର ବିସ୍ଫୋରକ ବ୍ୟବହାର ହେବ ନାହିଁ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଅଛି। ପୁରୀ ଚନ୍ଦନ ଯାତ୍ରାରେ ବାଣ ଫୁଟିବା ଯୋଗୁଁ 17 ଜଣଙ୍କ ଜୀବନ ଯାଇଥିବା ଘଟଣା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଘଟଣା ବିତିଗଲା ଆଉ ବଦଳିଗଲା ଶାସନ, ଆଉ ଏଇଠି ଅଟକି ଗଲା ତଦନ୍ତ। ପ୍ରଶାସନର ଅବହେଳାକୁ ସମସ୍ତେ ଭୁଲିଗଲେ। ଏନ୍ଜିଟିରେ ଏବେ ପୁଣି ଥରେ ଚନ୍ଦନ ଯାତ୍ରା ବାଣ ଦୁର୍ଘଟଣାର ତଦନ୍ତ ପ୍ରସଙ୍ଗ ଉଠାଇଛନ୍ତି। ଯେଉଁ ବ୍ୟକ୍ତିଙ୍କ ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା ଆଳରେ ବାଣ ଫୁଟାଇବାର ପରମ୍ପରା ରହିଛି। ଏନ୍ଜିଟିର ହସ୍ତକ୍ଷେପ ପରେ ଆଗକୁ ସେସବୁର ବି କଟକଣା ଲାଗିପାରେ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଛଟେଇକୁ ନେଇ ବଡ଼ ଘୋଷଣା କଲା ଏହି କମ୍ପାନୀ। ଚାଲିଯିବ 10,000 କର୍ମଚାରୀଙ୍କ ଚାକିରି। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଜାପାନର ବଡ଼ ଇଲେକ୍ଟ୍ରୋନିକ୍ସ କମ୍ପାନୀ ପାନାସୋନିକ୍ ହୋଲ୍ଡିଂସ୍ ଏକ ବଡ଼ ଛଟେଇ ଘୋଷଣା କରିଛି। କମ୍ପାନୀ ବିଶ୍ୱବ୍ୟାପୀ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରିଛି। ଏହା ମୋଟ କର୍ମଚାରୀ ପ୍ରାୟ 4%। ଏହି ନିଷ୍ପତ୍ତି ମାର୍ଚ୍ଚ 2026ରେ ଶେଷ ହେଉଥିବା ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ। ପାନାସୋନିକ୍ ଚଳିତ ଆର୍ଥିକ ବର୍ଷରେ ମୁନାଫାରେ 17.5% ହ୍ରାସ ଏବଂ ବିକ୍ରିରେ 0.5% କମ୍ ହେବାର ରିପୋର୍ଟ କରିଛି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଜୁକି କୁସୁମି ଏହି ଛଟେଇ ଘୋଷଣା କରିବାକୁ ନେଇ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଛଟେଇରେ 5,000 କର୍ମଚାରୀ ଜାପାନରୁ ଏବଂ ବାକି 5,000 ବିଦେଶରୁ ହେବେ, ଯାହା ମୁଖ୍ୟତଃ ବିକ୍ରି ଓ ପରୋକ୍ଷ ବିଭାଗଗୁଡ଼ିକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ମହାନଦୀ କୂଳରେ ପଡ଼ିଛି ଯୁବକଙ୍କ ମୃତଦେହ, କିଛି ଦୂରରେ ବାଇକ୍ ଓ ପ୍ୟାଣ୍ଟ ସାର୍ଟ। ସାଲେପୁର କିଶୋରନଗର ଥାନା ଗୁଆଳି ମଠ ସାହି। ମହାନଦୀ କୂଳରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ହେଲେ ନିଶ୍ଚିନ୍ତ କୋଇଲି ସରପଡ଼ା ବୋଧଙ୍କ ଗାଁର ଦେବେନ୍ଦ୍ର ସ୍ୱାଇଁଙ୍କ ପୁଅ ଅମ୍ଳାନ ଜ୍ୟୋତି ସ୍ୱାଇଁ। ଅମ୍ଳାନ ଜ୍ୟୋତିଙ୍କୁ କେହି ମାରି ମହାନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। କିଛି ଦୂରରେ ତାଙ୍କ ବାଇକ୍ ଓ ପ୍ୟାଣ୍ଟ ସାର୍ଟ ଚପଲ ମଧ୍ୟ ପଡ଼ିଛି। କିଶନ ନଗର ପୋଲିସ ଓ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ସୂଚନାଯୋଗ୍ୟ ଯେ ଦେବେନ୍ଦ୍ରଙ୍କ ପରିବାର ସାଲେପୁର ମାଛୁଆତି ଗ୍ରାମରେ ଭଡ଼ା ନେଇ ରହୁଥିଲେ। ପ୍ରତିଦିନ ଭଳି ପୁଅ ଅମ୍ଳାନ ଶୁକ୍ରବାର ସନ୍ଧ୍ୟାରେ ଯୋଗ କରିବାକୁ ଆସି ଘରକୁ ଫେରିନଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଶନିବାର ସକାଳୁ କିଶୋରନଗର ଥାନା ମହାନଦୀ କୂଳରେ ଏକ ମୃତଦେହ ପଡ଼ିଥିବା ବେଳେ ଅନତି ଦୂରରେ ବାଇକ୍ ଓ ପ୍ୟାଣ୍ଟ ସାର୍ଟ ଚପଲ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପରେ ପରିବାର ସଦସ୍ୟ ନିଜ ପୁଅକୁ କେହି ମାରି ଫିଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଓ ଗାଡ଼ି ମୋବାଇଲକୁ ଜବତ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଏସ୍ସିବି ପରିସରରୁ 4 ଦଲାଲ ଗିରଫ। ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ ନେବା ପାଇଁ ପ୍ରବର୍ତ୍ତାଉଥିଲେ। କଟକ ଏସ୍ସିବି ମେଡିକାଲ ପରିସରରୁ 4 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୋଲିସ। ଦୁଇଟି ପୃଥକ ପୃଥକ ଘଟଣାରେ ଅଭିଯୋଗ ପାଇବା ପରେ ମଙ୍ଗଳାବାଗ ଥାନା ପୋଲିସ ଏସ୍ସିବି ଟ୍ରଙ୍କ କାଜୁଆଲିଟି ସମ୍ମୁଖରୁ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ ନେବା ପାଇଁ ପ୍ରବର୍ତ୍ତାଇବା ବେଳେ ସାଦା ପୋଷାକରେ ମାଡ଼ି ବସିଥିଲେ। ଗିରଫ 4 ଜଣ ଦଲାଲ ହେଲେ ଦେବାଶିଷ ମହାନ୍ତି, କୃଷ୍ଣା ବାହାଦୁର, ସୁଶାନ୍ତ ବାରିକ ଓ ରାମ ନାୟକ। ଏମାନେ ବିଭିନ୍ନ ଘରୋଇ ହସ୍ପିଟାଲ କର୍ମଚାରୀ ପରିଚୟ ଦେଇ ରୋଗୀମାନଙ୍କୁ ନେଉଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତ ଅଛି ତାହାର ତଦନ୍ତ କରାଯିବ। କେଉଁ ହସ୍ପିଟାଲକୁ ନେବାକୁ ଚେଷ୍ଟା କରୁଥିଲେ ସେହି ହସ୍ପିଟାଲ ଗୁଡ଼ିକୁ ମଧ୍ୟ ତଦନ୍ତ ପରିସର କରାଯିବ। ଏହା ସହ ଯଦି କେହି ଦଲାଲ ଏହିଭଳି କାର୍ଯ୍ୟକଳାପ କରୁଥିବା ନଜର ଆସନ୍ତି ତେବେ ପୋଲିସ ସହ ଯୋଗାଯୋଗ କରିବା ପାଇଁ କହିଛନ୍ତି ଜୋନ୍ 2 ଏସିପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ। ପରବର୍ତ୍ତୀ ଖବର, ଏହି ଲୋକଙ୍କୁ ଲାଗିବ ଝଟକା। ସରକାର ଦେବେନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ତୁରନ୍ତ କରନ୍ତୁ ଚେକ୍, ଅଛି କି ନାହିଁ ଆପଣଙ୍କର ନାମ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି। ଦେଶର ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମିଳେ। ଦେଶର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଏବଂ ଅନ୍ୟ କିଛି ଉପରେ ନିଜର ଜୀବନ ଚଳାଉଛନ୍ତି। ସେଥିପାଇଁ ସରକାର ଅନେକ ଯୋଜନା ଚାଷୀଙ୍କ ପାଇଁ ଆଜି ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁମାନେ ଚାଷ ଏବଂ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁ ନାହାନ୍ତି। ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଶୀଘ୍ର ଜାରି ହୋଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦେଶର ଅନେକ ଚାଷୀ ସରକାରଙ୍କର ଏହି କିସ୍ତିର ଲାଭ ପାଇବେ ନାହିଁ। ଆପଣଙ୍କ ନାମ ମଧ୍ୟ ଅଛି କି ଜାଣନ୍ତୁ। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଜାରି କରିଥିଲେ ଯେ ସେମାନଙ୍କ ପାଇଁ ଇ କେୱାଇସି କରିବା ଜରୁରୀ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ଚାଷୀଙ୍କ ମଧ୍ୟରେ ସାମିଲ ଅଛନ୍ତି ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏହା ବ୍ୟତୀତ ଯଦି ଆମେ ସେହି ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ସେହି ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ଯଦି ଆପଣଙ୍କର ମଧ୍ୟ ଇ କେୱାଇସି ନାହିଁ ଏବଂ ଆପଣଙ୍କର ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ ସମାପ୍ତ କରନ୍ତୁ, ନଚେତ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରାପ୍ତ ଲାଭର ଟଙ୍କା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଯବାନଙ୍କୁ ଲାଞ୍ଚ ମାଗିଲେ ଟିଟି, ରେଳବାଇ ନେଲା ଆକ୍ସନ। ପାକିସ୍ତାନକୁ ଜବାବ ଦେବାକୁ ସୀମାରୁ ଫେରୁଥିବା ଜଣେ ଯବାନଙ୍କୁ ସିଟ୍ ପାଇଁ ଲାଞ୍ଚ ମାଗିଲେ ଟିଟି। ଆଉ ଏହା ଜଣାପଡ଼ିବା ପରେ ଏବେ ସମ୍ପୃକ୍ତ ଟିଟିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାସ୍ତବରେ ଛୁଟି ପାଇଁ ଘରକୁ ଫେରୁଥିବା ସୈନିକମାନଙ୍କୁ ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ଡକାଯାଇଥିଲା। ସମାନ କ୍ରମରେ ଆଜି ହଠାତ୍ ସମନ ପାଇବା ପରେ ଘରୁ ସୀମାକୁ ଫେରୁଥିବା ଜଣେ ସେନା ଯବାନମାନଙ୍କଠାରୁ ଲାଞ୍ଚ ନେବା ପାଇଁ ଜଣେ ଟିଟିଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିଛି। ମାଲୱା ଏକ୍ସପ୍ରେସରେ ଟିଟି ଜଣେ ସେନା ଯବାନମାନଙ୍କଠାରୁ ଲାଞ୍ଚ ନେଇଥିଲେ ଏବଂ ଏହାର ଭିଡିଓ ଭାଇରାଲ ହୋଇଥିଲା, ଯାହାପରେ ଟିଟିଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି। ଏହା ସହିତ ରେଳବାଇ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଇଛି। ଏହି ମାମଲା ହରିୟାଣାର ସୋନିପତ୍ର ବୋଲି କୁହାଯାଉଛି। ସୂଚନା ଅନୁଯାୟୀ ଗ୍ୱାଲିୟର ନିବାସୀ ସୁବେଦାର ବିନୋଦ କୁମାର ଦୁବେ ଏବଂ ଅଗ୍ନିବୀର ଜାହିର ଖାନ ଅନ୍ୟ ଜଣେ ସାଥୀଙ୍କ ସହିତ ମାଲୱା ଏକ୍ସପ୍ରେସ 12919ରେ ଚଢ଼ିଥିଲେ। ପ୍ରକୃତରେ ଏହି ସୈନିକମାନେ ଛୁଟିରେ ଘରକୁ ଆସିଥିଲେ ଏବଂ ପାକିସ୍ତାନ ବିରୋଧରେ ଯୁଦ୍ଧ ଯୋଗୁଁ ସେମାନଙ୍କୁ ତୁରନ୍ତ କାଶ୍ମୀରକୁ ଡକାଯାଇଥିଲା। ଏହାପରେ 3 ଜଣ ସୈନିକ ଟ୍ରେନରେ ଚଢ଼ିଲେ ଏବଂ ସାଧାରଣ ଟିକେଟ ନିଜ ପାଖରେ ରଖିଥିଲେ, କିନ୍ତୁ 3 ଜଣ ସଂରକ୍ଷିତ ବଗିରେ ଚଢ଼ି ଯାଇଥିଲେ। ଯେତେବେଳେ ଟ୍ରେନ୍ ସୋନିପତ ନିକଟରେ ପହଞ୍ଚିଲା, ଟିଟି ତାଙ୍କ ପାଖକୁ ଆସି ଟିକେଟ ମାଗିଲେ। ସେନା କର୍ମଚାରୀମାନେ ସେମାନଙ୍କର ପରିଚୟ ପତ୍ର ଦେଖାଇଥିଲେ ଏବଂ ଜେନେରାଲ ଟିକେଟ ମଧ୍ୟ ଦେଖାଇଥିଲେ, କିନ୍ତୁ ଟିଟି ରାଜି ନ ହୋଇ 150 ଟଙ୍କା ଲାଞ୍ଚ ନେଇଥିଲେ। ପରବର୍ତ୍ତୀ ଖବର, ବାଉନ୍ସରକୁ ଗୁଳିମାଡ଼ ଘଟଣାରେ ସିଲ୍ ହେଲା କସ୍ମସ୍ ବାର୍। ସିଲ୍ ହେଲା ଭୁବନେଶ୍ୱର ଡମଣା ଛକରେ ଥିବା କସ୍ମସ୍ ବାର୍। ଚନ୍ଦ୍ରଶେଖରପୁର ପୋଲିସ ସହାୟତାରେ ବାର୍ ସିଲ୍ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଶୁକ୍ରବାର ରାତି 4ଟା ଯାଏ ବାର୍ ଖୋଲିବା ଓ ବାଉନ୍ସର ଉପରକୁ ଗୁଳିମାଡ଼ ଘଟଣା ପରେ ସିଲ୍ ହୋଇଛି। ରାତିରେ ହୋଇଥିବା ଗୁଳିମାଡ଼ ଏବଂ ଗଣ୍ଡଗୋଳ ବେଳର ସିସିଟିଭି ଫୁଟେଜ ଜବତ କରିଛି ପୋଲିସ ଓ ଅବକାରୀ ଟିମ୍। 1:30ରେ ବନ୍ଦ କରିବା ଜାଗାରେ ରାତି ତମାମ ବାର୍ ଖୋଲି ଡିଜେ ଲଗାଇ ରାତିକୁ ରଙ୍ଗୀନ କରିଥିଲେ। ଚନ୍ଦ୍ରଶେଖରପୁର ଏବଂ ନନ୍ଦନକାନନ ଅଞ୍ଚଳରେ ଏକାଧିକ ବାର୍ ବେଆଇନ ଭାବରେ ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲା। ଗୁଳିମାଡ଼ ଘଟଣାରେ ଜଣେ ଆହତ ହେବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ଖାଇଙ୍ଗ ଜଙ୍ଗଲରୁ ବିପୁଳ ପରିମାଣର ଦେଶୀ ମଦ ଜବତ, ମାଫିଆ ଫେରାର। ସୂଚନା ମୁତାବକ କଳାହାଣ୍ଡି ଅବକାରୀ ସୁପରିଟେଣ୍ଡେଣ୍ଟ ରଞ୍ଜନ ନାୟକଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଲାଞ୍ଚିଗଡ଼ ବ୍ଲକ ହାତୀମୁଣ୍ଡା ରେତ ଡ୍ୟାମ ନିକଟ ଖାଇଙ୍ଗ ଜଙ୍ଗଲରେ ଚଢ଼ାଉ କରାଯାଇଛି। ଚଢ଼ାଉ କରି 27ଟି ପ୍ଲାଷ୍ଟିକ ଡ୍ରମ୍ ମହୁଲ ପୋଚ ସହ 220 ଲିଟର ଦେଶୀ ମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ହେଲେ ମଦ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଓଆଇସି ତିଳକରାମ ନାୟକ ସମେତ ପ୍ରଦ୍ୟୁମ୍ନ ନାୟକ, ଅଶୋକ ପ୍ରଧାନ, ଅମରେନ୍ଦ୍ର ମାଝୀ, ସାମୁଲ ଆଚାର୍ଯ୍ୟ, କିଶନ ଗୌଡ଼, ମହାଦେବ ମାଝୀ, ରାଜକୁମାରୀ ଶବର ଏହି ଚଢ଼ାଉରେ ସାମିଲ ଥିଲେ। ଆଜି ଦିନର ଶେଷ ଖବର, ନାଉପାଳ ଗଡ଼ିରେ ବେଆଇନ ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡ, ଫାଟିଲା 8ରୁ ଅଧିକ ଟାଙ୍କି। ବାଲେଶ୍ୱର ବଳରାମଗଡ଼ି ମେରାଇନ ଥାନା ନାଉପାଳ ଗଡ଼ିରେ ବେଆଇନ ଗ୍ୟାସ୍ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ଗୋଟିଏ ପରେ ଗୋଟିଏ କରି ଫାଟିଲା 8ରୁ ଅଧିକ ଗ୍ୟାସ୍ ଟାଙ୍କି। ଭୟଙ୍କର ବିସ୍ଫୋରଣରେ ଥରିଲା ସମଗ୍ର ଅଞ୍ଚଳ। ଯିଏ ଯେଉଁଠି ପାରିଲେ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲେ। ଖବର ପାଇ 2ଟି ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କଲେ। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଏତେ ଭୟଙ୍କର ଥିଲା, ପ୍ରାୟ 500 ମିଟର ପର୍ଯ୍ୟନ୍ତ ସିଲିଣ୍ଡର ଟୁକୁଡ଼ା ଫାଟି ଅନେକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ଦେଖାଦେଇଛି। ଏହି ବିସ୍ଫୋରଣରେ କେହି ଆହତ ହୋଇନାହାନ୍ତି। ତେବେ ବେଆଇନ ଗ୍ୟାସ୍ ସିଲିଣ୍ଡର ଗୋଦାମ କାହା ନିର୍ଦ୍ଦେଶରେ ଚାଲିଥିଲା ବୋଲି ପ୍ରଶ୍ନ ଉଠିଛି।